ଉପକାରିତା। ଆଜିର ହେଲ୍ଥ ସାଇନ୍ସରେ ଘି କୁଆଁରୀ ବା ଆଲୋଭେରା ଏକ ଫେମସ୍ ନେମ୍। ଆଲୋଭେରା ଜେଲ୍ ଆମ ଶରୀର ପାଇଁ ଅତ୍ୟନ୍ତ ଉପାଦେୟ। ଆଜିକାଲି ମେଡ଼ିସିନ ହିସାବରେ ଆଲୋଭେରାକୁ ବହୁଳ ପରିମାଣରେ ୟୁଜ୍ କରାଯାଉଛି। ଏଥିରେ 95% ପାଣି ଥାଏ ଏବଂ ବାକି 5% ସଲିଡ୍ କମ୍ପୋନେଣ୍ଟ ଥାଏ, ଯେଉଁଥିରେ କି ବିଭିନ୍ନ ପ୍ରକାରର ଏମିନୋ ଏସିଡ୍ ଭରି ରହିଛି। ଏହିସବୁ ଏମିନୋ ଏସିଡ୍ ଆପଣମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟିକୁ ବଢ଼ାଇବାରେ ସାହାଯ୍ୟ କରେ। ଘି କୁଆଁରୀ ମଣିଷ ପାଇଁ ପ୍ରକୃତିର ଏକ ବରଦାନ। ଏହା ଆପଣଙ୍କ ଶରୀର ପାଇଁ ଅମୃତ ତୁଲ୍ୟ। ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟାକୁ ଭଲ କରିପାରୁଥିବାର କ୍ଷମତା ରଖେ ଏହି ଆଲୋଭେରା ବା ଘି କୁଆଁରୀ। ସେକେଣ୍ଡ ହେଲା, ଆଲୋଭେରାରେ ପ୍ରଚୁର ପରିମାଣର ସଲ୍ୟୁବଲ୍ ଫାଇବର ରହିଛି, ଯାହାକି ଆପଣମାନଙ୍କୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନରେ ବିଶେଷ ଭାବରେ ସାହାଯ୍ୟ କରେ। ଥାର୍ଡ଼ ହେଲା, ଆଲୋଭେରା ବ୍ଲଡ଼ ଗ୍ଲୁକୋଜ୍ ଲେଭେଲକୁ କମାଇଥାଏ, ଯାହାକି ଡାଇବେଟିସ୍ ରୋଗୀ ବା ମଧୁମେହ ରୋଗୀଙ୍କ ପାଇଁ ବହୁତ ହି ଉପାଦେୟ। ଫୋର୍ଥ ହେଲା, ଆଲୋଭେରା ଏକ ଆଲକାଲାଇନ୍ ପ୍ରଡ଼କ୍ଟ, ଯାହାକି ବିଭିନ୍ନ ପ୍ରକାରର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଯେମିତିକି ଏସିଡ଼ିଟି, ଗ୍ୟାଷ୍ଟ୍ରାଇଟିସ୍ ଭଳି ପ୍ରୋବ୍ଲେମରୁ ଆପଣମାନଙ୍କୁ ରକ୍ଷା କରିଥାଏ। ଆଲୋଭେରା ଏକ ନ୍ୟାଚୁରାଲ୍ ଆଣ୍ଟି ଇନଫ୍ଲାମେଟୋରୀ ଏଜେଣ୍ଟ ହିସାବରେ କାମ କରେ ଏବଂ ଇନଫ୍ଲାମେସନକୁ ମଧ୍ୟ କମାଇଥାଏ। ଆଲୋଭେରା ଆପଣଙ୍କ ସ୍କିନ୍ ଏବଂ ହେୟାର ପାଇଁ ବହୁତ ହି କାମିକା ଜିନିଷଟିଏ। ନ୍ୟାଚୁରାଲ୍ ମଏଶ୍ଚରାଇଜର ହିସାବରେ ମଧ୍ୟ କାମ କରେ। ଯେଉଁମାନଙ୍କର ଡ୍ରାଇ ଫେସ୍, ସେମାନେ ଏହାକୁ ୟୁଜ୍ କରିପାରିବେ। କିଛି ଆଲୋଭେରା ଜେଲ୍ ନିଅନ୍ତୁ, ଏହାକୁ ଆପଣଙ୍କ ମୁହଁରେ ଲଗାନ୍ତୁ, କିଛି ସମୟ ଛାଡ଼ି ଦିଅନ୍ତୁ ଏବଂ ଥଣ୍ଡା ପାଣିରେ ମୁହଁକୁ ପରିଷ୍କାର ଭାବରେ ଧୋଇ ନିଅନ୍ତୁ। ଏହା କରିବା ଫଳରେ ଆପଣମାନଙ୍କର ପିମ୍ପଲ୍ସ ବା ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହ ମୁହଁ ଚିକ୍କଣ ଏବଂ ଉଜ୍ଜଳ ମଧ୍ୟ ଦେଖାଯାଏ। ଆଲୋଭେରା ଆପଣଙ୍କ ଡେଣ୍ଡ୍ରଫ୍ ବା ରୁପୁ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଖି ତଳେ ପଡ଼ୁଥିବା କଳା ଦାଗକୁ ମଧ୍ୟ ହଟେଇବାରେ ଆଲୋଭେରାର ବିଶେଷ ଭୂମିକା ରହିଛି। ଆଲୋଭେରା ଆପଣଙ୍କ ତ୍ୱଚା ଏବଂ କେଶ ପାଇଁ ମହୌଷଧି। ସେଇଥିପାଇଁ ଆପଣ ଦେଖିଥିବେ ବହୁତ ଗୁଡ଼ିଏ କସ୍ମେଟିକ୍ ପ୍ରଡ଼କ୍ଟରେ ଆଲୋଭେରା ଥାଏ ଏଜ୍ ଏ କମ୍ପୋନେଣ୍ଟ। ଆଲୋଭେରା ଦାନ୍ତ ପୋକ ଖାଇବା ଏବଂ ମୁଖ ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। ଆଲୋଭେରା ଜୁସ୍କୁ ପାଟିରେ 2-3 ମିନିଟ୍ କୁଳି କରନ୍ତୁ, ଯାହାଦ୍ୱାରା କି ଦାନ୍ତ ବିନ୍ଧା କମିଯିବ ଏବଂ ପାଟି ଦୁର୍ଗନ୍ଧ ହେଉଥିଲେ ମଧ୍ୟ ଏଥିରୁ ଆପଣଙ୍କୁ ରକ୍ଷା ମିଳିବ। ଓଜନ କମାଇବାରେ ମଧ୍ୟ ଆଲୋଭେରା ଜୁସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଆଲୋଭେରା ଜୁସ୍ ପିଅନ୍ତୁ ଏବଂ ଆପଣଙ୍କ ଓଜନ କମାନ୍ତୁ। ଆୟୁର୍ବେଦ ଶାସ୍ତ୍ରରେ ଆଲୋଭେରାକୁ ସଞ୍ଜୀବନୀ ହିସାବରେ ବିବେଚନା କରାଯାଏ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଖ୍ୟତଃ ଭିଟାମିନ୍ ବି 12 ଆନିମଲ୍ ପ୍ରଡ଼କ୍ଟ ଯେମିତିକି ମାଛ ମାଂସରୁ ମିଳିଥାଏ, କିନ୍ତୁ ଭେଜିଟେରିଆନ୍ ମାନଙ୍କ ପାଇଁ ଭିଟାମିନ୍ ବି 12ର ଏକ ପ୍ଲାଣ୍ଟ ସୋର୍ସ ହେଲା ଆଲୋଭେରା। ଆଲୋଭେରାର ଢେର ସାରା ହେଲ୍ଥ ବେନିଫିଟ୍ ରହିଛି। ଏହା ପାଇବା ପାଇଁ ବର୍ତ୍ତମାନ ପ୍ରଶ୍ନ ହେଲା, ଆପଣ ଦୈନିକ କେତେ ଆଲୋଭେରା ଜୁସ୍ ପିଇପାରିବେ? ଆପଣ ଗୋଟେ କିମ୍ବା 2 ଚାମଚ କନସେନ୍ଟ୍ରେଟେଡ୍ ଆଲୋଭେରା ଖାଇପାରିବେ, କିମ୍ବା ଯଦି ଜୁସ୍ ହିସାବରେ ଯଦି ଦେଖିବା, ଆପଣ ଗୋଟେ ଛୋଟ ଗ୍ଲାସ୍ ଆରାଉଣ୍ଡ 100 ଏମ୍ଏଲ୍ର ଆଲୋଭେରା ଜୁସ୍ ପିଇପାରିବେ। ବର୍ତ୍ତମାନ ଦେଖିବା ଆଲୋଭେରା ଜୁସ୍ର କିଛି ସାଇଡ଼୍ ଇଫେକ୍ଟ ଅଛି ନା ନାହିଁ। ଆଲୋଭେରା ଜୁସ୍କୁ ଅଧିକା ପିଇଲେ କିଛି ଜିଆଇ ପ୍ରୋବ୍ଲେମ୍ ହୋଇପାରେ, ଯେମିତିକି ପେଟ ବଥା ଏବଂ ଲୁଜ୍ ମୋସନ୍ ହେବାର ଚାନ୍ସେସ୍ ରହିଛି। ଯେଉଁମାନଙ୍କର କୋଲାଇଟିସ୍ ଭଳି ପ୍ରୋବ୍ଲେମ୍ ରହିଛି, ସେମାନେ ଆଲୋଭେରା ଜୁସ୍ କମ୍ ନେବେ। ପ୍ରେଗନେଣ୍ଟ ଫିମେଲ୍ ଏବଂ ବ୍ରେଷ୍ଟ ଫିଡ଼ିଂ କରୁଥିବା ମାଆମାନେ ଆଲୋଭେରା ଜୁସ୍କୁ ନିଅନ୍ତୁ ନାହିଁ। ଆଉ ଏକ କଥା ହେଲା, ଯେହେତୁ ଆଲୋଭେରା ଜୁସ୍ ବହୁତ ହି ପିତା, ଏଥିରେ ଆପଣ କିଛି ମହୁ ବା ହନି ମିଶାଇ ପାରିବେ। ଏହା ଛଡ଼ା ଆପଣ ଏହାର ଟେଷ୍ଟକୁ ବଢ଼ାଇବା ପାଇଁ କିଛି ଲେମ୍ବୁ ମଧ୍ୟ ପକାଇ ପାରିବେ। ଶେଷରେ ଏତିକି କହିବି, ପ୍ରକୃତିର ଏହି ବରଦାନ ଆମ ଶରୀର ପାଇଁ ଅତ୍ୟନ୍ତ ଉପାଦେୟ। ଆଲୋଭେରା ଆମ ଶରୀରର ସ୍କିନ୍, ହେୟାର ଏବଂ ଖାଦ୍ୟ ନଳୀ ପାଇଁ ବିଶଲ୍ୟକରଣୀ ହିସାବରେ କାମ କରିଥାଏ। ଏହାକୁ ବ୍ୟବହାର କରନ୍ତୁ ଏବଂ ନିରୋଗୀ ରୁହନ୍ତୁ। ହୋପ୍ ଆଜିର